ତୁମେ ମୋ ଉପରେ ଈର୍ଷା କରୁଛ କାହିଁକି? ଏହାକୁ ଆମେ ଇଂଲିଶରେ କହିବା, Why are you getting jealous on me? Why are you getting jealous on me? Next, ଏହା ତୁମର ମୋବାଇଲ କି? ଏହାକୁ ଆମେ ଇଂଲିଶରେ କହିବା, Is it your mobile? Is it your mobile? Next, ମୁଁ ଭୁଲ ଥିଲି। ଏହାକୁ ଆମେ ଇଂଲିଶରେ କହିବା, I was wrong. I was wrong. Next, ତୁମକୁ ଭେଟି ଭଲ ଲାଗିଲା। ଏହାକୁ ଆମେ ଇଂଲିଶରେ କହିବା, It was nice meeting you. It was nice meeting you. Next, ମୋତେ ବିଶ୍ୱାସ କର। ଏହାକୁ ଆମେ ଇଂଲିଶରେ କହିବା, Trust me. Trust me. Next, ତୁମେ କେମିତି ଅଛ? ଏହାକୁ ଆମେ ଇଂଲିଶରେ କହିବା, How are you? How are you? Next, ମୁଁ ଆଉ କେବେ ଏମିତି କରିବିନି। ଏହାକୁ ଆମେ ଇଂଲିଶରେ କହିବା, I will never do that again. I will never do that again. Next, କ'ଣ ଚାଲିଛି? ଏହାକୁ ଆମେ ଇଂଲିଶରେ କହିବା, What is going on? What is going on? Next, ତୁମର ମୋ ଉପରେ ବିଶ୍ୱାସ ନାହିଁ। ଏହାକୁ ଆମେ ଇଂଲିଶରେ କହିବା, You don't have trust on me. You don't have trust on me. Next, ମୁଁ ତୁମ ପରି ନୁହେଁ। ଏହାକୁ ଆମେ ଇଂଲିଶରେ କହିବା, I am not like you. I am not like you. Next, ତୁମେ ମୋତେ ଆଉ ଭଲ ପାଅ ନାହିଁ। ଏହାକୁ ଆମେ ଇଂଲିଶରେ କହିବା, You don't love me anymore. You don't love me anymore. Next, ମୁଁ ଅନ୍ୟମାନଙ୍କ ପରି ନୁହେଁ। ଏହାକୁ ଆମେ ଇଂଲିଶରେ କହିବା, I am not like others. I am not like others. Next, ମୁଁ ଏଥିପାଇଁ ବହୁତ ଦୁଃଖିତ। ଏହାକୁ ଆମେ ଇଂଲିଶରେ କହିବା, I am so sorry for that. I am so sorry for that. Next, ମୁଁ ନିଶ୍ଚିତ ନୁହେଁ। ଏହାକୁ ଆମେ ଇଂଲିଶରେ କହିବା, I am not sure. I am not sure. Next, ମୁଁ ସବୁବେଳେ ତୁମ ସହିତ ରହିଥିବି। ଏହାକୁ ଆମେ ଇଂଲିଶରେ କହିବା, I will always be with you. I will always be with you. Next, ମୁଁ ଏସବୁ କେବଳ ତୁମ ପାଇଁ କରୁଛି। ଏହାକୁ ଆମେ ଇଂଲିଶରେ କହିବା, I am doing all this only for you. I am doing all this only for you. Next, ମୁଁ ତୁମ ପାଇଁ ବହୁତ କୃତଜ୍ଞ। ଏହାକୁ ଆମେ ଇଂଲିଶରେ କହିବା, I am so grateful to you. I am so grateful to you. Next, ତୁମେ ସବୁବେଳେ ସବୁକିଛି ଭୁଲିଯାଅ। ଏହାକୁ ଆମେ ଇଂଲିଶରେ କହିବା, You always forget everything. You always forget everything. Next, ତୁମେ କ'ଣ କହିଲ? ଏହାକୁ ଆମେ ଇଂଲିଶରେ କହିବା, What did you say? What did you say? Next, ମୁଁ ସବୁବେଳେ ଟିଭି ବନ୍ଦ କରିବାକୁ ଭୁଲିଯାଏ। ଏହାକୁ ଆମେ ଇଂଲିଶରେ କହିବା, I always forget to turn off the TV. I always forget to turn off the TV. Next, ମୁଁ ପ୍ରକୃତରେ ବୁଝିପାରୁନି। ଏହାକୁ ଆମେ ଇଂଲିଶରେ କହିବା, I don't really understand. I don't really understand. Next, ମୁଁ ତୁମକୁ କହିସାରିଛି। ଏହାକୁ ଆମେ ଇଂଲିଶରେ କହିବା, I already told you. I already told you. Next, ମୋର ମନେ ନାହିଁ। ଏହାକୁ ଆମେ ଇଂଲିଶରେ କହିବା, I don't remember. I don't remember. Next, ମୁଁ ତୁମକୁ ସବୁକିଛି ଦେଇଛି। ଏହାକୁ ଆମେ ଇଂଲିଶରେ କହିବା, I gave you everything. I gave you everything. Next, ତୁମେ ଆଜି ଫ୍ରି ଅଛ କି? ଏହାକୁ ଆମେ ଇଂଲିଶରେ କହିବା, Are you free today? Are you free today? Next, ନା, ଆଜି ମୁଁ ବହୁତ ବ୍ୟସ୍ତ ରହିବି। ଏହାକୁ ଆମେ ଇଂଲିଶରେ କହିବା, No, I am going to be very busy today. No, I am going to be very busy today. Next, ମୁଁ ଆଉ ଚାଲିପାରୁନି। ଏହାକୁ ଆମେ ଇଂଲିଶରେ କହିବା, I cantt walk any more. I cantt walk any more. Next, ମୋର କିଛି ଦରକାର ନାହିଁ। ଏହାକୁ ଆମେ ଇଂଲିଶରେ କହିବା, I don't need anything. I don't need anything. Next, ମୋର ତୁମ ପାଇଁ ସମୟ ନାହିଁ। ଏହାକୁ ଆମେ ଇଂଲିଶରେ କହିବା, I have no time for you. I have no time for you. Next, ଓହୋ, ମୁଁ ମୋ ଘଣ୍ଟା ଭୁଲିଗଲି। ଏହାକୁ ଆମେ ଇଂଲିଶରେ କହିବା, Oops, I forgot my watch. Oops, I forgot my watch. Next, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାକୁ ଆମେ ଇଂଲିଶରେ କହିବା, Thank you very much. Thank you very much. Next, ମୁଁ ଅପ୍ରାଣ ଚେଷ୍ଟା କରିବି। ଏହାକୁ ଆମେ ଇଂଲିଶରେ କହିବା, I will do my best. I will do my best. Next, ତୁମର ଅସୁବିଧା କ'ଣ? ଏହାକୁ ଆମେ ଇଂଲିଶରେ କହିବା, What is your problem? What is your problem? Next, ଏବେ ତୁମ ପାଳି। ଏହାକୁ ଆମେ ଇଂଲିଶରେ କହିବା, Now your turn. Now your turn. Next, ମୁଁ ତୁମକୁ କିଛି ପଚାରିବି କି? ଏହାକୁ ଆମେ ଇଂଲିଶରେ କହିବା, Can I ask you something? Can I ask you something? ଆମ ସହିତ ଆସ। ଏହାକୁ ଆମେ ଇଂଲିଶରେ କ'ଣ କହିବା, କମେଣ୍ଟରେ ଲେଖିକି ଜଣାନ୍ତୁ। Thank you.